ଆଜ୍ଞା ସାର୍ ନମସ୍କାର। ସାର୍ ମୁଁ ହଁ ବାବା ହେଲା ହେଲା। ଆଜ୍ଞା ଆପଣ କିଏ ମୁଁ ଚିହ୍ନି ପାଇଲିନି? ଆଜ୍ଞା ସାର୍ ମୁଁ ନଟବର ସାହୁ ଏ ଆର ସାହିରେ ରହୁଛି। ମୋ ପୁଅଟି ଟ୍ୟୁସନ କରିବା ପାଇଁ କଥା ହେବାକୁ ଆସିଥିଲି। ଆରେ ବର୍ଷା ଆସିକି ଅଧା ହେଲାଣି ଏବେ କଣ ଟ୍ୟୁସନ? କଣ କରିବା ସାର୍ ଏ ବର୍ଷ ଟିକେ ଅସୁବିଧା ହେଇଲା, ଏପଟ ସେପଟ ହଉ ହଉ ଟିକେ ଟାଇମ ପଳେଇଲା। ଆପଣ ଦେଖୁଛୁ ମୋ ପୁଅଟା ଟିକେ ମଣିଷ ହେଇଛି। ହଁ ବୁଝିଲି ଯେ ହେଲେ ପିଲାଙ୍କ ପାଠ ପା ଆସିକି ଶେଷ ହବାକୁ ବସିଲାଣି, ଏବେ ପାଠ ପଢିଲେ ସେ ପାଠ ଧରି ପାରିବ? ନାଇଁ ସାର୍ ମୋ ପୁଅଟା ଭାରି ଚାଲାକିଆ। ଆପଣ ତାକୁ ଯାହା ବୁଝେଇବେ ସେ ଧଡ଼ ଧାଡ଼ ବୁଝିଯିବ। ହେଲେ ମତେ ଟିକେ ସମୟ ହେଲାନି, ମୁଁ ତାକୁ ଟାଇମ ଦେଇପାରିଲିନି। ହେଲେ ତାର ଇଂଲିଶ, ଭୂଗୋଳ, ମ୍ୟାଥ ଆପଣ ଯୋଉଥିରେ ପଚାରିବା କଥା ପଚାରନ୍ତି ସାଙ୍ଗେ ସାଙ୍ଗେ ଆପଣଙ୍କୁ ଉତ୍ତର ଦେଇଦେବ। ଆରେ ବାବା ଗୋଟେ କଥା କହିଲୁ, ମୁଁ ଯଦି ତୋ ବାପାକୁ 10,000 ଟଙ୍କା ଧାର ଦେବି, ମାସକୁ 100 ଟଙ୍କା ସୁଧରେ ମୁଁ 7 ମାସକୁ କେତେ ଟଙ୍କା ସୁଧ ପାଇବି? କହୁନୁ। ସାର୍ ଆଉ କିଛି ପାଇବେନି। ଆଉ ସାହୁ ବାବୁ କଣ କହୁଥିଲେ ଏ ଚାଲାକିଆ? ଏଟା ତ କିଛି ଜାଣିନି। ସାରେ ଆପଣ ମୋ ବାପାକୁ ଜାଣିନାହାନ୍ତି। ସୁଧ କଥା ଛାଡନ୍ତୁ, ଆପଣ ମୂଳ ବି ପାଇବେନି। ସାର୍ ମୋର ହେଇଗଲା, ଆଉ ଟ୍ୟୁସନ କରିବା ଦରକାର ନାହିଁ। ମୁଁ ଏଥର ଆସୁଛି। କୁଳାଙ୍ଗାର କୋଉଠି ସବୁଆଡେ ମୋର ବଦନାମ କଲା। କୁଳାଙ୍ଗାର ପାଠ ପଢାରେ କିଛି ନାହିଁ। ହେ ପ୍ରଭୁ ଆଜି ବଞ୍ଚେଇ ଦେଲ।